ନଈଗଡ଼ ଭାଙ୍ଗିବା ଦ୍ୱାରା ଆମର ଲୁମ୍ବର ରିଜିଅନ୍ ବା ତଳଭାଗ କମର ଭୂମି ସହିତ ଲାଗି ରହିବ, ଯନ୍ତ୍ରଣା କମ୍ ହେବ। ହାତକୁ ଉପରକୁ କରିବା, ଦୁଇ ଗୋଡ଼ ଆଙ୍ଗୁଳିଠୁ ନେଇ କମର ପର୍ଯ୍ୟନ୍ତ କମରକୁ ଦୁଇ ଗୋଡ଼କୁ ଢିଲା ଛାଡ଼ିଦେବା। ଦୀର୍ଘ ଶ୍ୱାସ ନେବା ଏବଂ ଅକାର ଉଚ୍ଚାରଣ କରିବା। ଶରୀରର ସମ୍ମୁଖ ଭାଗ ପେଟ ଏବଂ ଛାତିକୁ ଢିଲା ଛାଡ଼ିଦେବା। ଶରୀରର ପଛ ଭାଗ ପିଠି ମେରୁଦଣ୍ଡକୁ ଢିଲା ଛାଡ଼ିବା। ଡାହାଣ ହାତ ବାମ ହାତକୁ ଢିଲା ଛାଡ଼ିଦେବା। ଶରୀର ମଧ୍ୟଭାଗକୁ ସମ୍ପୂର୍ଣ୍ଣ ରୂପେ ଢିଲା ଛାଡ଼ିଦେବା ଏବଂ ଉକାରର ଉଚ୍ଚାରଣ କରିବା। ପାଦ ଆଙ୍ଗୁଳିଠୁ ନେଇ ଗଳା ପର୍ଯ୍ୟନ୍ତ ଶରୀରକୁ ଢିଲା ଛାଡ଼ିଦେବା। ମୁଣ୍ଡକୁ କିଛି ସମୟ ପାଇଁ ଦେଖିବା ଏବଂ ସମ୍ପୂର୍ଣ୍ଣ ରୂପେ ଜମି ଉପରେ ଢିଲା ଛାଡ଼ିଦେବା। ମୁଣ୍ଡର ପଛ ଭାଗ, ସମ୍ମୁଖ ଭାଗ, ଉପରି ଭାଗ, ମୁଖମଣ୍ଡଳକୁ ସମ୍ପୂର୍ଣ୍ଣ ରୂପେ ଢିଲା ଛାଡ଼ିଦେବା। ବିଶ୍ରାମ ଅବସ୍ଥାରେ ରଖିବା, ଦୀର୍ଘ ଶ୍ୱାସ ନେବା ଏବଂ ମକାରର ଉଚ୍ଚାରଣ କରିବା। ଦୀର୍ଘ ଶ୍ୱାସ ନେବା ଏବଂ ଅ ଉ ମ ଓମ୍ କାରର ଉଚ୍ଚାରଣ କରିବା। ପୁରା ଶରୀରକୁ ଢିଲା ଛାଡ଼ିଦେବା। ଶରୀରର ବିଶ୍ରାମ ଅବସ୍ଥାକୁ ଦେଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଦେଖିବା, ମନର ଶାନ୍ତ ଅବସ୍ଥାକୁ ଅନୁଭବ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା, ବାମ ହାତକୁ ମୁଣ୍ଡ ଉପରକୁ ନେବା, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା, ଡାହାଣ ହାତକୁ ଛାତି ଉପରକୁ ନେବା ଏବଂ ବାଁ କଡ଼ ମାଡ଼ି ଶୋଇବା। ଶରୀରକୁ ଏକ ସରଳରେଖାରେ ରଖିବା, ହାତକୁ ଛାତି ପାଖକୁ ଆଣିବା, ଦୁଇ ହାତ ସାହାଯ୍ୟରେ ବସିଯିବା। ଯେକୌଣସି ଧ୍ୟାନ ଆସନରେ, ସିଦ୍ଧାସନ, ସିଦ୍ଧଜନୀ ଆସନ, ବଜ୍ରାସନ, ପଦ୍ମାସନରେ ବର୍ତ୍ତମାନ ଆମେ ପ୍ରାଣାୟାମର ଅଭ୍ୟାସ କରିବା। ଉଜ୍ଜୟୀ ପ୍ରାଣାୟାମ ଜ୍ଞାନ ମୁଦ୍ରା, ଜିଭକୁ ଉପରେ ଲଗାଇବା ଏବଂ ଗଳାକୁ ପାର୍ଶ୍ୱାଲି କମ୍ପ୍ରେସ୍ କରିବା, ଉଜ୍ଜୟୀର ପ୍ରାଣାୟାମ କରିବା। ଉଜ୍ଜୟୀ ପ୍ରାଣାୟାମରେ କଣ୍ଠରୁ ବାହାରୁଥିବା ଶବ୍ଦ ସମୁଦ୍ରର ଗର୍ଜନ କିମ୍ବା ସାପର ଫୁକାର ଭଳିଆ ଶବ୍ଦ ବାହାରିବା ଦରକାର। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା, ଲମ୍ବା ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।